मंदिर भीतर है किए रथ रथ पाखे बा रथ बाह पट अच्छी मंदिर भितर किए रथ रथ सामने अच्छे हरी जीड़ा ही ଜଗନ୍ନାଥ ପଲା କିମ୍ବା ବିଷ୍ଣୁଙ୍କର ସୃଷ୍ଟି କରିବା ଦ୍ୱାରା ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ ହୋଇଥାଏ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ ଏବଂ ଆମ ସମସ୍ତଙ୍କର ଜନ୍ମାନ୍ତର ପୁଣ୍ୟ ଫଳ ଆମ ସମସ୍ତଙ୍କର ଜନ୍ମାନ୍ତର ପୁଣ୍ୟ ଫଳ ଥିବାରୁ ଆମେ ଜଗନ୍ନାଥଙ୍କର ନିକଟବର୍ତ୍ତୀ ହୋଇଛୁ ତାଙ୍କ ରଥଯାତ୍ରାରେ ସାମିଲ ହୋଇଛୁ ତାଙ୍କ ପଦଯାତ୍ରାରେ ଛିଡ଼ା ହୋଇଛୁ ତାଙ୍କ ରଥ ଦୌଡ଼ି କରିବାକୁ ସମସ୍ତ ହୋଇଛେ ତେଣୁ ଏଥିରେ କୌଣସି ବିଶୃଙ୍ଖଳ ସୃଷ୍ଟି କଲେ ଏ ସୁଯୋଗ ଆପଣଙ୍କୁ ବାରମ୍ବାର ମିଳିବ ନାହିଁ ଏ ସୁଯୋଗ ଯଦି ସବୁଦିନ ରଖିବାକୁ ଥାନ୍ତି ଜନ୍ମଦିନ ମାତ୍ର ରଖିବାକୁ ଥାନ୍ତି ଆପଣ ରଥ ଦୌଡ଼ିକୁ ଶୃଙ୍ଖଳାର ସହିତ ଧରନ୍ତୁ ରଥ ଦୌଡ଼ି ଦିଆଯାଉଛି ଆପଣ ରଥ ଦୌଡ଼ି ଶୃଙ୍ଖଳାର ସହିତ ଧରନ୍ତୁ ଆଜି ବରଯାତ୍ରାରେ ଟିକେ ଦର୍ଶକଙ୍କ ସଂଖ୍ୟା ଅଧିକ ଅଛି ଭକ୍ତଙ୍କ ସଂଖ୍ୟା ଅଧିକ ଅଛି ତେଣୁ ଆମକୁ ଯଥେଷ୍ଟ ଶୃଙ୍ଖଳା ରକ୍ଷା କରିବାକୁ ପଡ଼ିବ ଏହି ବର୍ଷର ବ୍ୟବଧାନ ଥିଲା ରଥଯାତ୍ରା କାର୍ଯ୍ୟକ୍ରମରେ ବିଳମ୍ବ ହେବ ଆପଣମାନେ ଶୃଙ୍ଖଳ ରକ୍ଷା ନଦେଲେ ରଥଯାତ୍ରା କାର୍ଯ୍ୟକ୍ରମରେ ବିଳମ୍ବ ହେବ ଆପଣମାନେ ଶୃଙ୍ଖଳାର ସହିତ ରଥ ଦୌଡ଼ି ନ ଧରିଲେ ରଥଯାତ୍ରା କାର୍ଯ୍ୟକ୍ରମରେ ବିଳମ୍ବ ହେବ ସେଥିପାଇଁ ଆପଣମାନେ ଦାୟୀ ରହିବେ ଜଗନ୍ନାଥଙ୍କ ଆଗରେ ଆପଣମାନେ ଦାୟୀ ରହିବେ ସମସ୍ତଙ୍କ ଅନୁରୋଧ ପଛକୁ ଅଟନ୍ତୁ ଦୟାକରି ସେମାନଙ୍କ ନିର୍ଦ୍ଦେଶ ମାନନ୍ତୁ ସେମାନେ ନ ଚାହିଁଲେ ଶୃଙ୍ଖଳ ରହିପାରିବ ନାହିଁ ରଥଯାତ୍ରା କାର୍ଯ୍ୟକ୍ରମ ହେଇପାରିବ ନାହିଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସମସ୍ତେ ହାତ ଉପରକୁ ଉଠାନ୍ତୁ ସମସ୍ତେ ହାତ ଦୌଡ଼ି ଧରିଛନ୍ତି ରଥକୁ ବାମକୁ ନେବାକୁ ପଡ଼ିବ
ବାମ ପଟକୁ ନିଅନ୍ତୁ। ¡Gracias!
ଚାଲ ଥାଏ ପେ ଭଜନ ଜାଣିଥାଉ ଜଗନ୍ନାଥ ଲଳିତ ପ୍ରଶଂସର ଏମିତି ସମସ୍ତ କର୍ମକର୍ତ୍ତା ମାନଙ୍କର ଦେଇଥାଇ ହଉ ଆନନ୍ଦ କୁମାର ହରି ବୋଲ ଉପସ୍ଥିତ ସମସ୍ତ ସଜ୍ଜନ ମାନଙ୍କୁ ଗୋଟିଏ ଗୋଟିଏ ଚକାନୟନ ମନେ କରି ଭୟଙ୍କର ମହାପ୍ରଭୁ ଭଜନ ସତ୍ୟର ଆପଣମାନଙ୍କ ଚରଣାର ଭିତରେ ଅନନ୍ତ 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 କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି କାଳିଆ ଠାକୁର ମୋ କାଳିଆ ଠାକୁର ପ୍ରସନ୍ନ ବାବୁ ଆମ ବିଦ୍ୟାଳୟ ଶିଶୁ ମନ୍ଦିରର ଆଜ୍ଞା ହେଉଛନ୍ତି ପ୍ରଧାନ ଆଚାର୍ଯ୍ୟ ସେ କେବଳ ଆମ ବିଦ୍ୟାଳୟର ନୁହନ୍ତି ସାରା ଓଡ଼ିଶା ଯେତେ ଶିଶୁ ମନ୍ଦିର ଅଛି ସମସ୍ତଙ୍କର ସଙ୍ଗୀତ ଦାୟିତ୍ୱ ଆଜ୍ଞା ଉପରେ ଅଛି ଆଜ୍ଞା ହେଉଛନ୍ତି ସଙ୍ଗୀତ ବିଷୟ ଆଶା କରେ ଆପଣମାନେ ଜୋରଦାର ପ୍ରଦାନ ସ୍ୱାଗତ କରିବେ ଆଜ୍ଞା
Oh,